ଲୋହୁଣିପଡ଼ା ପୁଅ ଜାତୀୟ ସ୍ତରରେ ଶ୍ରେଷ୍ଠ ନିର୍ଦ୍ଦେଶକ। ସୁନ୍ଦରଗଡ଼ ଜିଲ୍ଲା ଲୋହୁଣିପଡ଼ା ବ୍ଲକ ଅନ୍ତର୍ଗତ ରାଜାମୁଣ୍ଡା ପଞ୍ଚାୟତ ସୁରୁ ପତଳା ଗ୍ରାମର ବହୁମୁଖୀ ଯୁବ ପ୍ରତିଭା ଭୁବନାନନ୍ଦ କିଷାନ ସେ ଉତ୍ତରପ୍ରଦେଶଠାରେ ଅନୁଷ୍ଠିତ ହୋଇଥିବା ଅଖିଳ ଭାରତୀୟ ବହୁଭାଷୀ ନାଟକ ଓ ଲୋକକଳା ପ୍ରତିଯୋଗିତାରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଓ ଶ୍ରେଷ୍ଠ ବଂଶୀ ବାଦକ ପୁରସ୍କାର ଲାଭ କରିଛନ୍ତି। ବାବା ବାଣେଶ୍ୱରର ବଣେଇ ମାଟି ତଥା ସୁନ୍ଦରଗଡ଼ ଜିଲ୍ଲା କଳା ସଂସ୍କୃତି ଇତିହାସ ପାଇଁ ଗୌରବ ଆଣିଦେଇଛି। ଚଳିତ ମାସ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଉତ୍ତରପ୍ରଦେଶର ମୋଗଲସରାଇ ଜିଟି ରୋଡ୍ ଅଗ୍ରୱାଲ ସେବା ସଂସ୍ଥାନଠାରେ ଅଖିଳ ଭାରତୀୟ ବହୁଭାଷୀ ନାଟକ ଓ ଲୋକକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅମରାବତୀ ନାଟକ ସଂସ୍ଥାନ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ 10ରୁ 12ଟି ରାଜ୍ୟର କଳା ସଂସ୍କୃତି ଦଳର କଳାକାରମାନେ ଅଂଶଗ୍ରହଣ କରିଥିଲେ। ଏଥିରେ 17ଟି ନାଟକ ପରିବେଷିତ ହୋଇଥିଲା। ଏଥିରେ ରାଉରକେଲାର ଅଗ୍ରଣୀ ଅନୁଷ୍ଠାନ କଳିକା ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର କଳାକାରମାନେ ଯୋଗଦେଇ କଳା ପ୍ରଦର୍ଶନ କରିଥିଲେ। କଳିକା ଅନୁଷ୍ଠାନ ପକ୍ଷରୁ ଶହୀଦ ରାଣୀ ଜନତ ବେଗମ ନାଟକ ମଞ୍ଚସ୍ଥ କରି ଦର୍ଶକଙ୍କର ମନମୁଗ୍ଧ କରି ଅନେକ ବିଭାଗରେ ପୁରସ୍କୃତ ହୋଇଥିଲେ। ଏହି ନାଟକକୁ ନାଟ୍ୟ ଭୂଷଣ ଚିନ୍ତାମଣି ଜେନା ରଚନା କରିଥିବା ବେଳେ ସାହିତ୍ୟିକ ମନୋଜ ମହାନ୍ତି ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତକୁ ସଜାଇଥିଲେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଭୁବନାନନ୍ଦ କିଷାନ। ଶହୀଦ ରାଣୀ ଜନିତ ବେଗମ ନାଟକ 12ଟି ପୁରସ୍କାର ପାଇବାର ଯୋଗ୍ୟତା ହାସଲ କରିଥିବା ବେଳେ କଳିକା ଅନୁଷ୍ଠାନ ମୋଟ 8ଟି ପୁରସ୍କାର ଲାଭ କରିଥିଲା। ଏହି ଅନୁଷ୍ଠାନ ପକ୍ଷରୁ ପ୍ରଦର୍ଶନ 6ଟି ଓଡ଼ିଶୀ ନୃତ୍ୟରେ 6ଟି ଯାକ ପୁରସ୍କୃତ ହୋଇଥିଲା। ନାରୀ ଅଭିନେତ୍ରୀ ଭାବରେ ବର୍ଷାରାଣୀ ସାହୁ, ପାର୍ଶ୍ୱ ଅଭିନେତ୍ରୀ ଝୁନୁଲତା ସାହୁ, ଖଳନାୟକ ଭୂମିକାରେ ଅଭିଷେକ ରାୟ, ହାସ୍ୟାଭିନେତା ଭାବରେ ରଘୁନାଥ କାଲୋ ପ୍ରମୁଖ ଦ୍ୱିତୀୟ ପୁରସ୍କାର ଲାଭ କରିଥିଲେ। ଏହା ସହିତ ସାଜସଜ୍ଜା ତଥା ଗୀତ ଓ ଫ୍ୟାସନ ଶୋ ପ୍ରଦର୍ଶନ କରି ଅନନ୍ୟା ଜେନା, ପଲ୍ଲବୀ ସେଟ୍ଟି, ବର୍ଷାରାଣୀ ସାହୁ ପୁରସ୍କାର ପାଇଥିଲେ। ମଞ୍ଚସ୍ଥ ନାଟକ ଶହୀଦ ରାଣୀ ଜିନତ ବେଗମ ନାଟକର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଏବଂ ସମ୍ବଲପୁରୀ ଗୀତ କେ କଟକଟ ଶଗଡ଼ ଗାଡ଼ି ଗୀତରେ ବଂଶୀ ବାଦନ କରି ଭୁବନାନନ୍ଦ କିଷାନ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପୁରସ୍କାର ଲାଭ କରିଥିଲେ। ଭୁବନାନନ୍ଦ କିଷାନ ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଛୋଟ ସମୟରୁ ହିଁ କ୍ରୀଡ଼ା ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇ ଅନେକ ସ୍ଥାନରେ ଅନେକ ଅନୁଷ୍ଠାନ ପକ୍ଷରୁ ସଫଳ ସଙ୍ଗୀତକାର ଭାବରେ ପ୍ରକୃତି ପ୍ରେମୀ ଭାବେ ପୁରସ୍କୃତ ହୋଇଛନ୍ତି। ଲୋହୁଣିପଡ଼ାରୁ ଗୌତମ ବାରିଙ୍କ ରିପୋର୍ଟ, ସ୍ୱାସାର ଟିଭି।